ଆଦେହରେ କ'ଣ କ'ଣ ମିଶିଛି ସବୁ? ଏଥିରେ ମିଶିଛି ଆଲୋଭେରା ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର। ଏଇଟା ଲଗେଇଲେ କ'ଣ ହୁଏ କି? ଚୁଟି ବହୁତ ସାଇନ୍ ହବ ଆଣ୍ଡ ଡ୍ୟାଣ୍ଡ୍ରଫ୍ କମିବ ଆଉ ତମେ ଚୁଟି ଚାହୁଁଛ ବହୁତ ଏତେ ଗ୍ରୋଥ୍ ହବ। ସୁନ୍ଦର ଦେଖିବା ପାଇଁକା ଏଇଟା ଲଗେଇକି? ତ ଏଇଠି ମୁଁ ଅଙ୍କିତାଙ୍କ ମୁଣ୍ଡରେ ଲଗେଇ ଦେଉଥିଲି ସେଇ ଯେଉଁ ପେଷ୍ଟଟା, because ତାର ବହୁତ ଡ୍ୟାଣ୍ଡ୍ରଫ୍ସ ହେଇଯାଇଥିଲା। ଆଣ୍ଡ ସେଥିଲାଗି ସିଏ ମୋତେ ସକାଳୁ ଉଠୁ ଉଠୁ ସେଦିନ କହିଲା କି ଗୁଡୁ, ତମେ ଅଛ ତ ଟିକେ ମୋ ମୁଣ୍ଡରେ ଲଗେଇ ଦିଅ। ତ ମୁଁ ସେଇଟା ଲଗେଇଦେଲି। ଲଗେଇଲା ପରେ ଆମେ ଆସିଯାଇଥିଲୁ ସକାଳର ବ୍ରେକଫାଷ୍ଟ। ଲାଇକ୍ ଓଡ଼ିଆ ଫ୍ୟାମିଲିରେ ତ ସମସ୍ତଙ୍କର ଏଇଟା ଥାଏ କି ପଖାଳ, ସକାଳ ହେଲା ମାନେ ପଖାଳ ଖାଇବ। ତ ଆମେ ବି ଆଜି ଆସିଥିଲୁ ମିଶିକି, ବହୁତ ଲୋକ ଥିଲୁ, ସେଥିଲାଗି ଆମେ ପଖାଳ ଆଉ ବହୁତ ସାରା ଆଇଟମ୍ ଖାଇଥିଲୁ। ଦେନ୍ ଅଙ୍କିତାର ମୋର ଟିକେ ବାହାରକୁ ପଳେଇ ଆସିଥିଲୁ ବୁଲିବା ପାଇଁକା। ତ ଏଇଠି ଆମେ ପୋଜ୍ ମାରୁଥିଲୁ ଫଟୋ ପାଇଁକା। ଦେନ୍ ତାପରେ ଆମେ ଲଞ୍ଚ ତ ଏବେ ପାଇଁକା ଆମେ ଘରକୁ ଲଞ୍ଚ ଆସିଲୁ। କରିବାକୁ ଯାଉଛୁ ଆଉ ସମସ୍ତେ ମିଶିକି ଆମେ ତଳେ ବି ବସିକି ଲଞ୍ଚ କରିବୁ। ତ ଇଏ ହେଲା ମୋର ଲୋନି ଅଙ୍କଲ, ଇଏ ହେଲା ମିଠୁ ଦିଦି, ମାନେ ମିଠୁ ଆଣ୍ଟି, ହେଲେ ଆଣ୍ଟି ତ କହିହେବନି, ଦିଦି। ଆଉ ସିଏ ହେଲା ଅଙ୍କିତା। ଏଇଠି ଆମେ କରିଛୁ। ଦେଖନ୍ତୁ, ଆଜି ଆମ ଲଞ୍ଚରେ କ'ଣ କ'ଣ ହେଇଥିଲା। ଚିଙ୍ଗୁଡ଼ି ତରକାରୀ, ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ମାଛ ବେସର। ଏତେ ଟେଷ୍ଟି ଖାଇବା ହେଇଥିଲା ନା, ତ ଆମେ ବସିକି ମିଶିକି ସମସ୍ତେ ତଳେ ବସିକି ଖାଉଥିଲୁ। ଆଉ ମିଶିକି ଖାଇବାର ମଜା ହିଁ କିଛି ଅଲଗା ଏକା ଖାଇବା ଠାରୁ। ତ ଏଇଠି ଅଙ୍କିତା ଘର ପୋଛୁଛି ଖାଇସାରିଲା ପରେ। ଦେଖନ୍ତୁ ତାର ଅବସ୍ଥା। ନୋ ବ୍ୟାଡ୍ କମେଣ୍ଟସ୍, ସେ ବହୁତ କ୍ୟୁଟ୍। ଦିଦି, ଆମେ କୁଆଡ଼େ ଯାଉଛୁ ଏବେ? ଆମେ ବି ଯାଉଛୁ ପାର୍ଲର। କ'ଣ ପାଇଁ? ହେୟାର କଟିଂ ପାଇଁ। ଦେଖନ୍ତୁ ଏବେ ମୋ ଚୁଟି କେମିତି ଅଛି ଆଉ କିଛି ସମୟ ପରେ ମୋ ଚୁଟିର ଅବସ୍ଥା କ'ଣ ହେଇଯିବ। ଆଉ ଆସିକି ଆମେ ପାର୍ଲରରେ ପହଞ୍ଚି ସାରିଛୁ। ତ ଦେଖିବା କ'ଣ କାଟିବା ଚୁଟି, ଆଇବ୍ରୋ ବି ସେଭ୍ କରିବାର ଅଛି। ତ ଏଇଠୁ ମିଠୁ ଦିଦି ଆଉ ଅଙ୍କିତା ବି ଆସିଛନ୍ତି ମୋ ସହିତ। ତ ସେମାନଙ୍କର ବି କିଛି ଟିକେ କାମ ଥିଲା, ସେମାନେ ବି କରିବେ ଆଉ ମୁଁ ବି କରିବି hair cutting and eyebrow shaving. ତ ଚାଲନ୍ତୁ, ଆମେ ଆଇବ୍ରୋ ସେଭିଂ କରିବା ଆଉ ହେୟାର କଟିଂ କରିବା। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏଇଠି ମୋର ହେୟାର କଟିଂ ଷ୍ଟାର୍ଟ ହେଇସାରିଛି। ଆଉ ସେପଟ ସାଇଡ଼୍ରେ ଅଙ୍କିତା ଦେଖନ୍ତୁ କ'ଣ କରୁଛି। ସେ ଶୋଇକି ଫୋନ୍ ଚଲାଉଛି ଆଉ ମୋ ଆଡ଼କୁ ଅନଉଛି। ଆଉ ଏଠି ମିଠୁ ଦିଦି। ମୁଁ ହେୟାର କଟିଂ କରାଉଥିଲି ସିନା, କିନ୍ତୁ ବହୁତ କଷ୍ଟ ହେଉଥିଲା ମୋତେ। ଆଉ ଦେଖନ୍ତୁ, ମୁଁ ହେୟାର କଟିଂ କରାଇଲା ଟାଇମ୍ରେ ଅଙ୍କିତା ଆଉ ମିଠୁ ଦିଦି କ'ଣ କରୁଛନ୍ତି। ସେମାନେ ଶୋଇ ପଡ଼ିଛନ୍ତି ଲିଟରାଲି, ଆଉ ମୁଁ ଏଠି ବସିଥିଲି ହିଁ। ତ ଦେଖନ୍ତୁ, ମୋ ହେୟାର କଟିଂ ହେଇସାରିଛି ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଆଉ ମୋତେ ବହୁତ କଷ୍ଟ ହେଉଥିଲା, କାରଣ ମୁଁ କହୁଥିଲି ନା ମୋର ହେୟାର କଟିଂ ହେଉଛି ଆଉ କେତେ ସାରା ଚୁଟି ମୋର କଟିଗଲା। ମୁଁ ଟିକେ କହିଥିଲି ଲେନ୍ଥ ଛୋଟ କରିବାକୁ ଆଣ୍ଡ ବହୁତ ଛୋଟ ହେଇଗଲା। ବଟ୍ ଚଳିବ, କିଛି ନାହିଁ, ମୋତେ ତ ଭଲ ଲାଗୁଥିଲା। ଆଉ ଦେନ୍ ଆମେ ସେ ପାର୍ଲର କାମ ସାରିକି ଆଜି ମିଠୁ ଦିଦିଙ୍କ ଘରୁ ମୁଁ ଯାଉଛି ମୁଁ ୱାପସ। ତ ମିଠୁ ଦିଦି ଯାଉଛନ୍ତି ମୋତେ ଘରେ ଛାଡ଼ିବା ପାଇଁକା। ଆଉ ହଁ, ମୁଁ ମିସ୍ କରିବି ମିଠୁ ଦିଦିଙ୍କୁ। ଆମେ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଏନ୍ଜୟ କଲୁ। ଆଉ ମୋତେ କାଲି ପୁଣି ରିଟର୍ନ ବି ଯିବାର ଅଛି ମୋ ହଷ୍ଟେଲ, ସେଥିଲାଗି ଆଜି ମୁଁ ଯାଉଛି ଘରକୁ। ଆଉ ଏବେ ମୁଁ ଆସିକି ମୋ ଘରେ ପହଞ୍ଚି ସାରିଛି। ଘରେ ମାନେ ମାମୁଁ ଘରେ ହିଁ। ତ ଏଇଠି ମୋ ମାମୁଁଙ୍କ ପୁଅ ମୋ ପାଇଁକା ପଇଡ଼ ଛଡ଼େଇକି ଦେଉଛି ଆଉ କହିଲା କି ମୁଁ ଦିଦି, ମୁଁ ତମ ପାଇଁକା ରଖିଛି, ତମେ ଖାଇବ। ତ ସେଥିଲାଗିକା ସେ ମୋତେ ଛଡ଼େଇକି ଦେଉଛି। ଆଉ ପଇଡ଼ ତ ଦେହ ପାଇଁକା ବହୁତ ହି ଭଲ, ବହୁତ ଇଫେକ୍ଟିଭ। ସେଥିଲାଗିକା ଦେଖ, ସେ ମୋତେ ପଇଡ଼ ଛଡ଼େଇକି ଦେଉଛି। ଦେଖ କେତେ ଦିଦି, କେତେ ଟେଷ୍ଟି ଟେଷ୍ଟି ପଇଡ଼ ବାହାରିଛି ୟା ଭିତରୁ। ଆଉ ଏଇଟା ପାଣି। ତ ନେକ୍ସଟ ଡେ ହେଇଗଲା ଆଣ୍ଡ ମୁଁ ଆସିଥିଲି ଷ୍ଟେସନ ଟ୍ରେନରେ ଯିବା ପାଇଁକା, ବଟ୍ ସିନ୍ କିଛି ଅଲଗା ହେଇଗଲା। ଟ୍ରେନ୍ କ୍ୟାନସଲ୍ ଥିଲା, ତ ସେଥିଲାଗି ମୁଁ ପୁଣି ଥରେ ବସ୍ରେ ରିଟର୍ନ